ସକାଳେ ଖାଲି ପେଟରେ ଗରମ ପାଣି ପିଇଲେ କ'ଣ ଲାଭ? ଅପସନ୍ ଏ ଓଜନ ବଢ଼େ, ଅପସନ୍ ବି ପଚନ ଭଲ ହୁଏ, ଅପସନ୍ ସି ଗୁମ୍ ଆସେ ଏବଂ ଅପସନ୍ ଡି କେଶ ଝଡ଼େ। ସଠିକ୍ ଉତ୍ତର ହେଲା ଅପସନ୍ ବି ପଚନ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମହୁ ଓ ଲେମ୍ବୁ ମିଶ୍ରଣ କ'ଣ ପାଇଁ ଉପକାରୀ? ଅପସନ୍ ଏ ଜ୍ୱର, ଅପସନ୍ ବି ଓଜନ କମାଇବା, ଅପସନ୍ ସି କାନ ଯନ୍ତ୍ରଣା ଏବଂ ଅପସନ୍ ଡି ଚକ୍ଷୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଓଜନ କମାଇବା। ପରବର୍ତ୍ତୀ ପ୍ରଶ୍ନ, ଅଦା କ'ଣରେ ସହାୟକ? ଅପସନ୍ ଏ ହୃଦୟ, ଅପସନ୍ ବି ସର୍ଦ୍ଦି କାଶ, ଅପସନ୍ ସି ହାଡ଼ ଏବଂ ଅପସନ୍ ଡି ଚର୍ମ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସର୍ଦ୍ଦି କାଶ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ହଳଦୀ ଦୁଧ ପିଇଲେ କ'ଣ ଲାଭ? ଅପସନ୍ ଏ ଗୁମ୍ ଭଲ ହୁଏ, ଅପସନ୍ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଅପସନ୍ ସି ଚକ୍ଷୁ ଦୁର୍ବଳ ଏବଂ ଅପସନ୍ ଡି ଓଜନ ବଢ଼େ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର କ'ଣରେ ଉପକାରୀ? ଅପସନ୍ ଏ ପଚନ, ଅପସନ୍ ବି ସର୍ଦ୍ଦି, ଅପସନ୍ ସି ଚକ୍ଷୁ ଏବଂ ଅପସନ୍ ଡି କେଶ। ସଠିକ୍ ଉତ୍ତର ହେଲା ଅପସନ୍ ବି ସର୍ଦ୍ଦି କାଶ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ପାଣି କ'ଣ ପାଇଁ ଭଲ? ଅପସନ୍ ଏ ଚର୍ମ, ଅପସନ୍ ବି କେଶ, ଅପସନ୍ ସି ହାଡ଼ ଏବଂ ଅପସନ୍ ଡି କାନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚର୍ମ ଓ ପଚନ। ପରବର୍ତ୍ତୀ ପ୍ରଶ୍ନ, ଜିରା ପାଣି ପିଇଲେ କ'ଣ ଲାଭ? ଅପସନ୍ ଏ ଗୁମ୍ ଆସେ, ଅପସନ୍ ବି ପଚନ ସୁଧାରେ, ଅପସନ୍ ସି ଚକ୍ଷୁ ଭଲ ଏବଂ ଅପସନ୍ ଡି କେଶ ବଢ଼େ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପଚନ ସୁଧାରେ। ପରବର୍ତ୍ତୀ ପ୍ରଶ୍ନ, ରସୁଣ କ'ଣରେ ଉପକାରୀ? ଅପସନ୍ ଏ ରକ୍ତଚାପ ନିୟନ୍ତ୍ରଣ, ଅପସନ୍ ବି କେଶ, ଅପସନ୍ ସି ଚର୍ମ ଏବଂ ଅପସନ୍ ଡି ଚକ୍ଷୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରକ୍ତଚାପ ନିୟନ୍ତ୍ରଣ। ପରବର୍ତ୍ତୀ ପ୍ରଶ୍ନ, ନିମପତ୍ର କ'ଣ ପାଇଁ ଭଲ? ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ଚକ୍ଷୁ, ଅପସନ୍ ସି କାନ ଏବଂ ଅପସନ୍ ଡି ହୃଦୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚର୍ମ ରୋଗ। ପରବର୍ତ୍ତୀ ପ୍ରଶ୍ନ, ଦହି କ'ଣ ପାଇଁ ଉପକାରୀ? ଅପସନ୍ ଏ ପଚନ, ଅପସନ୍ ବି କେଶ, ଅପସନ୍ ସି ଚକ୍ଷୁ ଏବଂ ଅପସନ୍ ଡି ହାଡ଼। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପଚନ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ପାଣି କ'ଣ କରେ? ଅପସନ୍ ଏ ଶରୀରକୁ ହାଇଡ୍ରେଟ୍ ରଖେ, ଅପସନ୍ ବି ଗୁମ୍ ଆସେ, ଅପସନ୍ ସି କେଶ କମେ ଏବଂ ଅପସନ୍ ଡି ଚର୍ମ କଳା କରେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶରୀରକୁ ହାଇଡ୍ରେଟ୍ ରଖେ। ପରବର୍ତ୍ତୀ ପ୍ରଶ୍ନ, ମେଥି ଦାନା କ'ଣରେ ସହାୟକ? ଅପସନ୍ ଏ ପଚନ, ଅପସନ୍ ବି ଚକ୍ଷୁ, ଅପସନ୍ ସି କାନ ଏବଂ ଅପସନ୍ ଡି ନାକ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପଚନ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣିରେ ଲୁଣ ଦେଇ ଗରଗରା କଲେ କ'ଣ ଲାଭ? ଅପସନ୍ ଏ ଗଳା ଯନ୍ତ୍ରଣା କମେ, ଅପସନ୍ ବି ଚକ୍ଷୁ ଭଲ, ଅପସନ୍ ସି
केश बढ़े एवं ऑप्शन डी गुम आसे। तो यार सठिक उत्तर है ऑप्शन ए गला जंत्रणा कमे। परवर्ती प्रश्न फल और सब्जी खाइबार लाभ कौन? ऑप्शन ए शरीर सुस्थ रहे, ऑप्शन बी वजन बढ़े, ऑप्शन सी गुम आसे एवं ऑप्शन डी केश जड़े। तो यार सठिक उत्तर है ऑप्शन ए शरीर सुस्थ रहे। परवर्ती प्रश्न दिन को व्यायाम कले कौन लाभ? ऑप्शन ए शरीर फिट रहे, ऑप्शन बी रोग बढ़े, ऑप्शन सी गुम नहीं एवं ऑप्शन डी किछि नुहे। तो यार सठिक उत्तर है ऑप्शन ए शरीर फिट रहे।